ମୂର୍ଖ ବ୍ୟକ୍ତି ଭାବେ ଯେ ସେ କିଛି ଲୁଚେଇକି ପାପ କଲେ କେହି ଜାଣିପାରିବେ ନାହିଁ କି କେହି ଦେଖିପାରିବେ ନାହିଁ, କିନ୍ତୁ ଜୀବ ଭୁଲି ଯାଇଛି ଯେ ଭଗବାନ ତାର ହୃଦୟରେ ଅଛନ୍ତି ବୋଲି। କୃଷ୍ଣ ପ୍ରତ୍ୟେକ କାର୍ଯ୍ୟର ସାକ୍ଷୀ ଅଟନ୍ତି। ଶ୍ରୀମଦ୍ ଭାଗବତମରେ ଷଷ୍ଠ ସ୍କନ୍ଦ ପ୍ରଥମ ଅଧ୍ୟାୟ 42 ନମ୍ବର ଶ୍ଲୋକରେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି ଯେ ଯମଦୂତମାନେ ବିଷ୍ଣୁ ଦୂତମାନଙ୍କୁ କହୁଛନ୍ତି ଯେ ଜୀବ ଯେଉଁ ପାପ କାର୍ଯ୍ୟ କରୁଛି ବା ଜୀବର ସବୁ କାର୍ଯ୍ୟ ଉପରେ 12 ଜଣ ସାକ୍ଷୀ ଅଟନ୍ତି, 12 ଜଣ ସାକ୍ଷୀ ଅଛନ୍ତି। ସୂର୍ଯ୍ୟ, ଅଗ୍ନି, ଆକାଶ, ପବନ, ଦେବତାମାନେ, ଚନ୍ଦ୍ର, ସନ୍ଧ୍ୟା, ଦିନ, ରାତି, ଚାରିଦିଗପାଳ, ପାଣି, ଭୂମି, ତାପରେ ରହିଲେ ଭଗବାନ ଶ୍ରୀକୃଷ୍ଣ। ତ ଏଇ 12 ଜଣ ଜୀବର ସବୁ କାର୍ଯ୍ୟ ଉପରେ ଲକ୍ଷ୍ୟ ରଖିଛନ୍ତି। ଆଉ ଯେତେବେଳେ ଜୀବ ମୃତ୍ୟୁବରଣ କରେ, ଏଇ 12 ଜଣ ହିଁ ସାକ୍ଷୀ ଦିଅନ୍ତି ଜୀବ କେତେ ପାପ କାର୍ଯ୍ୟ କରିଛି, ଜୀବ କେତେ ପୁଣ୍ୟ କାର୍ଯ୍ୟ କରିଛି। ହରେ କୃଷ୍ଣ। ମୂର୍ଖ ବ୍ୟକ୍ତି ଭାବେ ଯେ ସେ କିଛି ଲୁଚେଇକି ପାପ କଲେ କେହି ଜାଣିପାରିବେ ନାହିଁ କି କେହି ଦେଖିପାରିବେ ନାହିଁ, କିନ୍ତୁ ଜୀବ ଭୁଲି ଯାଇଛି ଯେ ଭଗବାନ ତାର ହୃଦୟରେ ଅଛନ୍ତି।